ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଉସ୍ତା କପିଳେଶ୍ୱର କଲୋନୀ ନିକଟ ମୁଖ୍ୟ ରାସ୍ତାରେ ଥିବା ପଞ୍ଚାୟତ ହାଇସ୍କୁଲ ଗୃହର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରିବା ସହ ଛଣମେରୀ ସୋସାଇଟି ଅଫିସର ଅବ୍ୟବସ୍ଥା ଉପରେ ସୋସାଇଟି ସେକ୍ରେଟାରୀଙ୍କୁ ବିଧାୟିକା ଏବଂ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସଠିକ୍ ଦାୟିତ୍ୱ ତୁଲାଇବା ପାଇଁ ପରାମର୍ଶ ଦେବା ସହ ସୋସାଇଟି ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଛଣମେରୀ ଗ୍ରାମରେ ଏକ କୋଠଘର ଉଦ୍ଘାଟନ କରି ପୁଣି ମଣିଦେଇ ପେଣ୍ଠ ଗସ୍ତ କରିଥିଲେ। ମଣିଦେଇ ପେଣ୍ଠରେ କଲ୍ୟାଣ ମଣ୍ଡପ ଗୃହ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ସାଂସଦ ପ୍ରତିନିଧି ଶ୍ରୀ ଅନ୍ତର୍ଯ୍ୟାମୀ ସ୍ୱାଇଁ, 59 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଗୀତାଞ୍ଜଳି ନାୟକ, ପୂର୍ବତନ ସରପଞ୍ଚ ବିଜୟ ପ୍ରଧାନ, ଓମ୍ ସାହୁ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଶ୍ରୀ ସୁନୀଲ କୁମାର ଗୌଡ଼, ସାନଖେମୁଣ୍ଡି ବ୍ଲକ ସଭାପତି ଶ୍ରୀ ଧୋବା ସ୍ୱାଇଁ, ଆଡ଼ପଡ଼ା ସରପଞ୍ଚ ଶ୍ରୀ ମାଧବ ରାଉତ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ସ୍ୱାଇଁ, କୌଡ଼ିଆ ସମିତି ସଭ୍ୟ ଶ୍ରୀ ଅମିନ ପ୍ରଧାନ, ଛଣମେରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ସାମନ୍ତରାୟ ପ୍ରମୁଖ ବହୁ ବିଜୁ ଜନତା ଦଳ ସକ୍ରିୟ କର୍ମୀମାନେ ଉପସ୍ଥିତ ରହିବା ସହ ଦିଗପହଣ୍ଡିରେ ପୋଲିସ ଶୃଙ୍ଖଳା ସହ ନିଜର କର୍ତ୍ତବ୍ୟ ପରିଚାଳନା କରିଥିବା ସୂଚନା ମିଳିଛି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।